नमो भगवते वासुदेवाय। एकादश स्कंद षष्ठ अध्याय। भक्तिहीनंक जे बागति जगानुसारे जे मूर्ति उपासनारे जे बा विधि षष्ठरे कहन्ति संपादि। विदेह उवाच बोलन्ति विदेह राजन भमुनि शुण मो वचन। ए भूमि मध्ये दुष्ट लोके हरिंकी न भजन्ति थोके। काम संकल्प लोभे जड़ी अज्ञान मोहे थांति पड़ी। धर्म अधर्म न जानन्ति अन्ते से लभन्ति की गति। चमस शुणिता वचन कहन्ति सभा विद्यमान। चमस उवाच कृष्णर मुख भुज उरु अभय पाद पंकजरु। ब्राह्मण आदि चारि वर्णे जन्मिले स्वभावे त्रिगुणे। एणु से विष्णु पिता माता गुरु बांधव इष्टदाता। एमंते स्वामी सेवा तेजी लोभे जे अन्य देव भजी। से प्राणीपति तपामर अन्ते पड़ई तम घर। बदन थाऊ हरि बाणी मुखे जे न बोलन्ति प्राणी। नाम न शुणन्ति श्रवणे जे थांति पाप आचरणे। स्त्री शूद्र आदि जेते नरे जे थांति निंदित आचारे। से जेबे साधुंकु देखन्ति कलमस पंकु निस्तरन्ति। ब्राह्मण क्षत्रि वैश्य जन स्वभावे धन्य तिनि वर्ण। कृष्ण चरण सन्निधाने थिले हे निगम वचने। ब्राह्मण वेद विद्य बळे कुल संपद धन छळे। मजई करी अहंकार कंधे बहई वेद भार। धर्म अधर्म मार्ग कही आत्मा को पंडित बोलाई। सभार मध्य चाटु कही हसी हसाई मन मोही। स्वभावे रजगुण चंडे संकल्प करे कर्म कांडे। धन तनय सुख आसे शरीर अन्ते स्वर्ग बासे। अल्प कार्ये क्रोध बही काल भुजंग प्राय होई। स्वभावे काम क्रोध बळे नित्य असाधु संगे मिले। एणु ए विप्र आदि वर्णे पापी दाम्भिक अभिमाने। विष्णु जनंकु देखि पासे निंदा करन्ति उपहासे। अन्यन्ये कही हास्य बाणी निकटे कृष्ण कथा शुणी। गृहे गृहिणी अंग संगे चित्त बुड़ाई काम भोगे। आशा बंधने धन संचे माया संकल्पे काल बंचे। पिंड पुराण दृष्टि अर्थे पशु हिंसन्ति हिंसा शस्त्रे। देव उद्देश्य जंतु मारी पूजन्ति नाना यज्ञ करी। दान दक्षिणा विधिहीने कुकर्म करन्ति अज्ञाने। पशु मारणे पाप जेते देखि न देखन्ति अग्रते। श्रीमद कुल अभिमान ऐश्वर्य मदिरारे मग्न। जे दान कर्म विद्या बळे ए सर्व मणन्ति निश्चले। ए सर्व मदे अंध हन्ति साधु असाधु न गणन्ति। विष्णु वैष्णव जन चाहि निंदा करन्ति गर्व बही। ए भावे सर्वनाश परे नरके पड़न्ति निर्भरे। सकल जीव मध्ये हरि बसई आत्मा रूप धरी। ताकु पामरे न बुझन्ति विष्णु मायारे भ्रमी हन्ति। जार महिमा वेद भणे जतीन्द्र जे हरि चरणे। नित्य निर्मल चित्ते चिंती ध्यान धारणे न देखन्ति।
ସେ ହରି ନ ଭଜନ୍ତି ଚିତ୍ତେ କୁବୁଦ୍ଧି ଭାବ ଅବିରତେ କୁସ୍ଥିତ କଥାରତ ନିତ୍ୟେ ନାନା କୁପଥ ମନୋରଥେ ମନ ଭ୍ରମାଇ ଭ୍ରମୁଥାନ୍ତି ଦୁର୍ଗମ ପଥ ନ ଚିହ୍ନନ୍ତି ନାରୀ ସେବନ ମାଂସ ମଦ୍ୟ ଲୋକ ବେଭାରେ ପ୍ରସିଦ୍ଧ ପ୍ରାଣିତା କରେ ଆତ୍ମା ସୁଖେ ବେଦ ନ କହେ ଏହା ମୁଖେ ଏ ବେଦ ପଥ ଛାଡ଼ି ଥୋକେ କର୍ମ କରନ୍ତି ଆତ୍ମା ସୁଖେ ଛାଡ଼ି ନ ପାରି ହୀନ ଚିତ୍ତେ ସେବନ୍ତି ମଦ ମାଂସ ନିତ୍ୟେ ଏ ଘେନି ବେଦ ବିଧି ବାଣୀ ଧର୍ମ ଅଧର୍ମ ପରିମାଣି କଲେ କରିବ ଧର୍ମ ମତେ ଯେ ବେଦ ବିଧି ଅନୁମତେ ନାରୀ ନ ସେବି କାମ ସଧେ ସେବ ବିବାହ ଅନୁବନ୍ଧେ ମଦ୍ୟ ବା ମାଂସ ଯଜ୍ଞେ ଲେଖେ ପଶୁ ମାରଣେ ପିତୃପକ୍ଷେ ବେଦ ନିଷେଧ ଏ ପ୍ରସିଦ୍ଧି ଏହା ନ ଜାଣେ ପଶୁ ବୁଦ୍ଧି ଧର୍ମ ଅଧର୍ମ ବେନି ପଥ ବେଦ ବୋଲଇ ଯାହା ନିତ୍ୟ ଆଦି ଈଶ୍ୱର ଆଜ୍ଞା ଏହୁ ଏଥୁ ଅଧିକ କେବା କହୁଁ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି ସେ ଧନେ ପୋଷେ ନିଜ ଦେହି ମୃତ୍ୟୁ ଭାବନା ନ କରଇ ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ ତଥାପି ମଦ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରତେ କେବେ ହେ ନ କରିବ ପାନ ଏ ବିଧି ବେଦର ବିଧାନ କେବଳ ଯଜ୍ଞେ ପଶୁ ବଧ ଅନ୍ୟତ୍ର ବଧଟି ପ୍ରମାଦ ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ ଅନ୍ୟଥା ରତି ସୁଖ ଅର୍ଥେ କେବେ ହେ ନ ଚିନ୍ତିବ ଚିତ୍ତେ ଜୀବର ସ୍ୱଧର୍ମ ଏ ବାଣୀ ସକଳ ବେଦେ ପରିମାଣି ଏହା ନ ବୁଝି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି କରନ୍ତି ଜ୍ଞାନହୀନ କର୍ମ ଏଣୁ ସଂସାରେ ହନ୍ତି ଭ୍ରମ ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ ଆତ୍ମାକୁ ପଣ୍ଡିତ ବଖାଣି କେବଳ ଦେବତା ବିଶ୍ୱାସେ ନ ଜାଣି ଯଜ୍ଞେ ପଶୁ ହିଂସେ ପଶୁଏ ଥାନ୍ତି ପ୍ରେତ ମେଳେ ତାର ଜୀବନ ଅନ୍ତକାଳେ ଧରି ଭକ୍ଷନ୍ତି ତାର ମାଂସ କେବଳ ସ୍ଥିର ହେ ଶେଷ ଯେ ଯାକୁ ମାରେ ସୁଖ ଭଳେ ସେ ତାକୁ ହିଂସେ ଅନ୍ତକାଳେ ଏ ବାଣୀ ପଣ୍ଡିତଙ୍କ ମଧ୍ୟେ ପାପ ଲୋଭନ୍ତି ପଶୁ ବୋଧେ ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ ପୁତ୍ର କଳତ୍ର କଳେବର ମୋହର ବୋଲି ସ୍ନେହ କରେ ସୁଖ ନୁ ଭାବେ ପ୍ରାଣୀ ମାରେ କେବଳ ବିଷ୍ଣୁ ଦ୍ରୋହ କରେ ଦୁଷ୍ଟ ପତିତ ବୋଲି ତାରେ ପଡ଼େ ନରକ ତମ ଘରେ ପଣ୍ଡିତ ପଣେ ବାଦ ଚିନ୍ତି ଦମ୍ଭେ ନ ବୁଝେ ମଖ ଗତି ବଞ୍ଚିତ ହୁଏ କୃଷ୍ଣ ନାମେ ସଞ୍ଚଇ ଧର୍ମ ଅର୍ଥ କାମେ କରଇ ନାନା କର୍ମ ନିତ୍ୟେ କ୍ଷଣେ ନ ରହେ ସ୍ଥିର ଚିତ୍ତେ କର୍ମ ହରଇ ତାର ମନ ତାହାର କାହିଁ ପରିତ୍ରାଣ ଚିତ୍ତେ ନ ରହେ କେବେ ଶାନ୍ତି ତାହାକୁ ବୋଲି ଆତ୍ମଘାତୀ ପାଷାଣ୍ଡ ଭାବେ ଅନୁମାନୀ ଆତ୍ମାକୁ ମଣେ ତତ୍ତ୍ୱଜ୍ଞାନୀ ମନେ କଳ୍ପଇ ଯେତେ ଫଳେ ଦଇବ ହରଇ ତା ବଳେ ବଞ୍ଚିତ ଇହ ପରଲୋକେ ଦିନ ବଞ୍ଚଇ ମହା ଦୁଃଖେ ଦୁଃଖେ ସଞ୍ଚିତ ଦାରା ସୁତ ଗୃହ ସମ୍ପଦ ପଶୁ ଭୃତ୍ୟ
ଏ ସର୍ବ ଛାଡ଼ି ଅନ୍ତ କାଳେ ଚଳଇ ପାପ ପୁଣ୍ୟ ବଳେ ନରକେ ପଡ଼ି ଦୁଃଖେ ଭୁଞ୍ଜେ ଯମଯାତନା ଘର ପୁଞ୍ଜେ ହରି ବିମୁଖ ଯେହୁ ପ୍ରାଣୀ ନତରେ ଭବ ତରଙ୍ଗିଣୀ ଏମନ୍ତେ ମୁନି ବାକ୍ୟ ଶୁଣି ରାଜା ବୋଲଇ ମନେ ଗୁଣି ଭୋମୁନି ପ୍ରଭୁ ଭଗବାନ କେବଣ ଯୁଗେ କେଉଁ ବର୍ଣ୍ଣ କି ନାମ ରୂପ ଅନୁସାରେ ଭକତ ଭଜେ କି ପ୍ରକାରେ କେବଣ ଯୁଗେ କେଉଁ ରୂପେ ଶରୀର ଧରେ ମାୟା କଳ୍ପେ ଏହା ଶୁଣିତେ ମୋର ଇଚ୍ଛା କହି ପୁରାଅ ମନ ବାଞ୍ଛା ଜୀବ ଉଦ୍ଧାର ଏହୁ ବାଣୀ କର ଭାଜନ ତାହା ଶୁଣି ବୋଲନ୍ତି ଶୁଣ ନର ନାଥ ଅଶେଷ କୃଷ୍ଣର ଚରିତ ଶ୍ରୀ ଏକାଦଶେ ଭାଗବତ କହିଲା ବିପ୍ର ଜଗନ୍ନାଥ ହରିଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଜୟନ୍ତେयोपाख्याने ପୂଜା ବିଧି ବର୍ଣ୍ଣନଂ ନାମ ଷଷ୍ଠ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।